ଦେଖିନୁ ଆଉ ମାରିଲୁ କେମିତି ଲୋକକୁ ଖାଲି ମାରିଛୁ ନା ନାହିଁ ଖିଆଲ ନାହିଁ କ'ଣ ନିଶାଟା ଖାଇଥିଲୁ କହୁନୁ ମାରିନୁ ଆଉ ସେ ଭିଡ଼ିଓଟା ଯେଉଁ ଭାଇରାଲ ହେଇଥିଲା କ'ଣ ମାଗି ଯାଚିକି ଚଳୁ ନା ମାଡ଼ ମାରିକିରି ସେବାୟତ ନାଁ ନେଇକି ଚଳୁ ଆଉ ଦୁଃଖିତ କ'ଣ ମାରିବୁ ଲୋକଙ୍କୁ ଆଉ ଥରେ ଦେଖିବୁ ଜେଲରେ ପୁରେଇବି ନେଇକିରି ଜଗନ୍ନାଥଙ୍କୁ ଭୁଲ ମାଗେ ଜଗନ୍ନାଥଙ୍କୁ ଭୁଲ ମାଗେ ଜଗନ୍ନାଥ ପାଖରେ ଏଭଳି ଦୁର୍ବ୍ୟବହାର ଦୁଃଖିତ।